आसी बालेश्वर जिले थिबा इमामी श्री जगन्नाथ मंदिर को देखु पछाड़े मंदिरटा देखा मुझे मो बाइक रखिली। चलतु भीतर को जावा एवं देखा भीतर कौन कौन सब अच्छी।
ଏଠାକୁ ଆସିବେ କେମିତି? ଓଡ଼ିଶାରୁ ଯେକୌଣସି ଡିଷ୍ଟ୍ରିକ୍ଟରୁ ବାଲେଶ୍ୱର ରେଲୱେ ଷ୍ଟେସନ୍ ଆସିବେ କିମ୍ବା ବସଷ୍ଟାଣ୍ଡକୁ ଆସିବେ। ବସଷ୍ଟାଣ୍ଡରୁ ବସ୍ ମିଳିଯିବ ଇମାମି ଜଗନ୍ନାଥ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ। ଏହି ଯେଉଁ ରୁମ୍ ଦେଖୁଛନ୍ତି, ଏହି ରୁମ୍ରେ ବାହାଘର ହୁଏ, ବାହାଘର ମଣ୍ଡପ। ଏଠାରେ ଆପଣ ବାହାଘର ବି କରିପାରିବେ।
ଏଠାରେ ଗଣ ବିଭାଗ ମଧ୍ୟ ହୁଏ। ଏହି ମନ୍ଦିରଟି ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ଏଠାରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଏହା ହେଉଛି ପ୍ରସାଦ କିମ୍ବା ଭୋଗ ଦୋକାନ। ଏଠାରେ ଆପଣ ଭୋଗ କିଣି ନେଇ ଯାଇପାରିବେ। ପ୍ରସାଦ ଖାଇବା ପାଇଁ ଏକ ଘର ଅଛି। ଏଠାରେ ବସିକି ଆପଣ ପ୍ରସାଦ ଖାଇପାରିବେ। ଏଇଟା ଦେଖିବାର ସନ୍ଧ୍ୟାବେଳେ, ଏଇଟା ତ ସନ୍ଧ୍ୟାବେଳେ ଏଇ ନଜାରା ଏମିତି ଲାଇଟ୍ ଦେଖାଯାଏ ସନ୍ଧ୍ୟାବେଳେ, ଦେଖିପାରୁଥିବେ।
এটা হচ্ছে মন্দির মন্দির উপরটা, এটা মন্দির ঘর মন্দির তো ঠাকুর দেখতে দেউনাহাନ୍ତି, এটা মন্দির উপরটা ଦେଖିପାରୁଥିବେ। এটা ଚାରିକଡ଼, ଏଇ ଚାରିକଡ଼ ରାସ୍ତା ବୁଲି ବୁଲି ଯିବେ। ବୁଲି ସାରିଲେଣି, ଆଉ ଆପଣ ଆସନ୍ତୁ, ଆପଣ ବୁଲିକି ଯାଆନ୍ତୁ, ଦେଖିବେ କେତେ ବଢ଼ିଆ ସୁନ୍ଦର ଜାଗାଟିଏ। କେବେ ଭୁଲିବେନି ଏହାକୁ ବୁଲିବା ପାଇଁ, ଆସିବି ନିହାତି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।